ପିଲାମାନେ ତୁମ ସମସ୍ତଙ୍କୁ ଆମର ଏହି ଅନଲାଇନ୍ ପାଠଶାଳାକୁ ବହୁତ ବହୁତ ସ୍ୱାଗତ। ଏହି ଲକଡାଉନ୍ ସମୟରେ ତୁମେ ଘରେ ରହି କେମିତି ପାଠ ପଢ଼ିପାରିବ ସେଥିପାଇଁ ଆମର ଏହି ଅନନ୍ୟ ପ୍ରୟାସ ଅନଲାଇନ୍ ପାଠଶାଳା। ତ ପିଲାମାନେ ଡେରି ନ କରି ଆଜି ଆରମ୍ଭ କରିବା ଆମର ଏହି ଅନଲାଇନ୍ ପାଠଶାଳାର ପଞ୍ଚମ ଶ୍ରେଣୀ ଗଣିତ ବହିର କୋଣ ଓ କୋଣର ମାପ ଏହି ବିଷୟଟି। ଏଥିପାଇଁ ଯେଉଁ ଯେଉଁ ଉପକରଣ ଦରକାର ମୁଁ ସେହି ଉପକରଣ ଗୁଡ଼ିକର ନାମ କହିଦେଉଛି, ତୁମେ ସେଗୁଡ଼ିକ ପାଖରେ ରଖି ଶୀଘ୍ର ରେଡ଼ି ହୋଇଯାଅ। ତ ଉପକରଣ ଗୁଡ଼ିକ ହେଲା ଆଜିର ବିଷୟ ପଢ଼ିବା ପାଇଁ ପେନସିଲ୍ ଗୋଟିଏ, ରବର, ସ୍କେଲ୍ ଏବଂ ନୋଟବୁକ୍। ଏହି ଉପକରଣମାନଙ୍କୁ ଧରି ପିଲାମାନେ ତୁମେ ରେଡ଼ି ହୋଇଯାଅ। ତ ଆଉ ଡେରି ନକରି ଆରମ୍ଭ କରିବା ଆମର ପାଠଶାଳା। ଆଜି କୋଣ ଓ କୋଣର ମାପରେ ପ୍ରଥମେ ଆମେ ପଢ଼ିବା ରେଖାଖଣ୍ଡ କେମିତି ଅଙ୍କନ କରିବା। ସେଥିପାଇଁ ତୁମେ ତୁମର ନୋଟବୁକ୍ରେ ଏକ ଫାଙ୍କା ପେଜ୍ ବାହାର କରି ତା ଉପରେ ନିଜର ସ୍କେଲ୍ଟି ରଖ। ମୁଁ ଯେମିତି ରଖିଛି ଦେଖ, ସେମିତି ସ୍କେଲ୍ଟି ରଖ। ରଖିବା ପରେ ତାପରେ ତୁମେ ବର୍ତ୍ତମାନ ସେହି ସ୍କେଲ୍ ଉପରେ ଦୁଇଟି ବିନ୍ଦୁ ଚିହ୍ନଟ କର। ଯେକୌଣସି ଜାଗାରେ ଦୁଇଟି ବିନ୍ଦୁ ତୁମେ ଦେଇପାରିବ ସ୍କେଲ୍ ଉପରେ। ମୁଁ ଦେଖ ପିଲାମାନେ ଦୁଇଟି ବିନ୍ଦୁ ବର୍ତ୍ତମାନ ଦେବି। ସେହି ବିନ୍ଦୁ ଦୁଇଟିକୁ ମୁଁ ବର୍ତ୍ତମାନ ଭଲସେ ଦେଲି, ତୁମେ ମଧ୍ୟ ଦିଅ। ଦେଖ ପିଲାମାନେ ମୋର ଟିକେ ଅସୁବିଧା ହେଉଛି, ତୁମେ କିନ୍ତୁ ଏମିତି ଗାର ଦେବନି, ବିନ୍ଦୁ ଦେବ। ପେନସିଲ୍ ମୁନରେ ବିନ୍ଦୁ ଦୁଇଟି ଚିହ୍ନେଇବ। ଯେକୌଣସି ଦୁଇଟି ଜାଗାରେ ତୁମେ ଚିହ୍ନେଇ ପାରିବ, କିଛି ଅସୁବିଧା ନାହିଁ। ଏମିତି ବିନ୍ଦୁ ଦେଲ। ବିନ୍ଦୁ ଦେଇସାରିବା ପରେ ବର୍ତ୍ତମାନ କ'ଣ କର, ଇଏ ବିନ୍ଦୁରୁ ସିଏ ବିନ୍ଦୁ ପର୍ଯ୍ୟନ୍ତ, ପ୍ରଥମ ବିନ୍ଦୁରୁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ସ୍କେଲ୍ ଉପରେ ହାତ ରଖି ଯେମିତି ସ୍କେଲ୍ ଘୁଞ୍ଚି ନଯାଏ ବର୍ତ୍ତମାନ ସେହି ବିନ୍ଦୁକୁ ଯୋଡ଼ିବ। ଯେମିତି ସ୍କେଲ୍ ଧାରକୁ ଲଗେଇ ଲଗେଇ ଧୀରେ ଧୀରେ ଟାଣି ଟାଣି ବିନ୍ଦୁ ପର୍ଯ୍ୟନ୍ତ ନିଅ, ଯେମିତି ସ୍କେଲ୍ଟି ନ ଘୁଞ୍ଚିବ। ତ ସମସ୍ତେ ନେଲ ପିଲାମାନେ। ନେଇ ସାରିଲା ପରେ ବର୍ତ୍ତମାନ ଦେଖ ତୁମ ଖାତାରେ ଏମିତି ଏକ ଗାର ପଡ଼ିଯାଇଛି, ଦେଖିଲ କି ନାହିଁ? ତ ଏହାପରେ ତୁମେ ନିଜର ସ୍କେଲ୍ଟି ବାହାର କରି ଆଣ। ଦେଖ ମୁଁ ବର୍ତ୍ତମାନ ସ୍କେଲ୍ଟି ବାହାର କରିନେଲି ଏବଂ ଏକ ସୁନ୍ଦର ଗାରଟି ପଡ଼ିଗଲା। ଏହି ଗାରଟି ଦେଖ ବହୁତ ସିଧା ବି ଦେଖାଯାଉଛି। ତୁମେ ହୁଏତ ଗାର ଟାଣିଲା ବେଳେ ତୁମର ଟିକେ ବଙ୍କା ହୋଇଯାଇଥାଇପାରେ, କାରଣ ଛୋଟ ପିଲା ତୁମେ। ୟା ପରେ ବାରମ୍ବାର ଚେଷ୍ଟା କଲେ ସିଧା ଗାର ପଡ଼ିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତୁମେ ଗାରଟି ଟାଣି ଦେଇଛ ଏବଂ ଆମେ ଏହି ଗାରର ବର୍ତ୍ତମାନ ନାମକରଣ କରିବା। ଏହି ଗାରକୁ କହନ୍ତି ରେଖାଖଣ୍ଡ କହନ୍ତି। ବର୍ତ୍ତମାନ ରେଖାଖଣ୍ଡର ଆମେ ନାମକରଣ କରିବା। ଦେଖ ନାମକରଣ କେମିତି କଲେ, ଆମେ ଏହି ରେଖାଖଣ୍ଡର ଗୋଟିଏ ପ୍ରାନ୍ତକୁ କ ଲେଖିଲେ ଏବଂ ଅନ୍ୟ ପ୍ରାନ୍ତକୁ ଖ ଲେଖିଲେ, ତାହେଲେ ଆମ ରେଖାଖଣ୍ଡର ନାମ ହୋଇଗଲା କ ଖ ରେଖାଖଣ୍ଡ। ତାହେଲେ ତୁମେ ରେଖାଖଣ୍ଡ କେମିତି ଅଙ୍କନ କରନ୍ତି ଜାଣିଲ। ଏବେ ଆମେ ଜାଣିବା, ଯଦି କୌଣସି ରେଖାଖଣ୍ଡର ଚିତ୍ର ଦିଆଯାଇଛି ଆମେ ସ୍କେଲ୍ ସାହାଯ୍ୟରେ କେମିତି ସେହି ରେଖାଖଣ୍ଡକୁ ମାପିବା। ହେଲା ପିଲାମାନେ, ତାହେଲେ ବର୍ତ୍ତମାନ ତୁମେ ଯେଉଁ ରେଖାଖଣ୍ଡଟି ଆଙ୍କିଛ ସେହି ରେଖାଖଣ୍ଡର ଦୈର୍ଘ୍ୟ ଆମେ ମାପିବା। ସେଥିପାଇଁ ମୁଁ ଏକ ରେଖାଖଣ୍ଡ ଏଠି ଦେଇଛି ଖାତାରେ। ତୁମେ ବି ସେମିତି ମନ ଇଚ୍ଛା ଗୋଟେ ରେଖାଖଣ୍ଡ ଗାର ଟାଣିପାରିବ, କିମ୍ବା ଯେଉଁ ରେଖାଖଣ୍ଡଟି ବର୍ତ୍ତମାନ ଟାଣିଲ ସେହି ରେଖାଖଣ୍ଡର ଆମେ ଦୈର୍ଘ୍ୟ କେମିତି ମାପିବା ଦେଖ। ତ ସେଥିପାଇଁ କ'ଣ କର, ଏହି ରେଖାଖଣ୍ଡ ସହିତ ଲାଗି କରି ତୁମର ସ୍କେଲ୍ଟିକୁ ରଖ। ତ ସ୍କେଲ୍ଟି ଯେତେବେଳେ ରଖିଲ, ଯେମିତି ରଖିବ ଯେମିତିକି ସ୍କେଲ୍ର ଶୂନ ଚିହ୍ନିତ ବିନ୍ଦୁଟି ରେଖାଖଣ୍ଡର ପ୍ରଥମ ଆରମ୍ଭ ବିନ୍ଦୁ ସହିତ ଯେମିତି ସ୍ପର୍ଶ କରିବ। ରେଖାଖଣ୍ଡର ଆରମ୍ଭ ଏବଂ ସ୍କେଲ୍ର ଶୂନ ଚିହ୍ନିତ ବିନ୍ଦୁ ଯେମିତି ପାଖକୁ ପାଖ ରହିବ। ଏବଂ ଦେଖ ବର୍ତ୍ତମାନ ସେ ରେଖାଖଣ୍ଡର ଶେଷ ଦୈର୍ଘ୍ୟର ଶେଷ ସୀମାଟି ତୁମ ସ୍କେଲ୍ର କେଉଁ ଗାର ସିଧାରେ ରହୁଛି। ଦେଖ ମୁଁ ବର୍ତ୍ତମାନ ଯେଉଁ ସ୍କେଲ୍ଟି ରଖିଛି ଏଥିରେ ମୋର ରେଖାଖଣ୍ଡର ଆରମ୍ଭଟି ଶୂନ ସିଧାରେ ଅଛି ଏବଂ ଶେଷଟି 15 ସିଧାରେ ଅଛି। ତାହେଲେ ଏଥିରୁ ଆମେ ଜାଣିଲେ ମୋର ଏ ରେଖାଖଣ୍ଡର ଦୈର୍ଘ୍ୟ 15 ସେଣ୍ଟିମିଟର। ଜାଣିପାରିଲ ପିଲାମାନେ? ତ ମୋର ଏ ରେଖାଖଣ୍ଡର ଦୈର୍ଘ୍ୟ 15 ସେଣ୍ଟିମିଟର। ମୁଁ କ'ଣ କଲି, ବର୍ତ୍ତମାନ ରେଖାଖଣ୍ଡର ଦୈର୍ଘ୍ୟ 15 ସେଣ୍ଟିମିଟର ଲେଖିଲି ଏବଂ ସେ ରେଖାଖଣ୍ଡର ନାମକରଣ ବି କଲି। ମୁଁ ଦେଲି ପ ଆଉ ଫ। ତୁମେ ଏମିତି ଯେକୌଣସି ଦୁଇଟି ଅକ୍ଷର ଦେଇପାରିବ, କିଛି ଅସୁବିଧା ନାହିଁ। ତ ଏମିତି ହେଲା ତୁମର ରେଖାଖଣ୍ଡର ଦୈର୍ଘ୍ୟ ମାପିବା ଶିଖିଲେ ଆମେ। ତାହେଲେ ଆଜି ଯେଉଁ ଆମେ ପାଠଟି ପଢ଼ିଲେ ତାହେଲେ ତୁମକୁ ଭଲ ଲାଗିଥିବ। ତୁମ ପାଇଁ ବର୍ତ୍ତମାନ ହୋମୱାର୍କ ହେଲା
निम्नलिखित माप विशिष्ट रेखाखंड अंकन कर। पिलामाने तुम्हें यही दैर्घ्य देखुच सब दि जाइए 4 सेंटीमीटर 10 सेंटीमीटर 8 सेंटीमीटर 11 सेंटीमीटर 6 सेंटीमीटर एमती रेखाखंडर दैर्घ्य दि जाइए। तुम्हें यही निर्दिष्ट माप विशिष्ट रेखाखंड गुड़िक तुम खातार अंकन करी मते यही डेस्क्रिप्शन लिखा जाइथिबा ईमेल रे पठेबाकू जमिति न भूल। पिलामाने तुम्हें आज मु भाबुची जहाँ पढ़ेली रेखाखंडर माप जानिबा एवं रेखाखंड अंकन करबा ए पाठ गुड़िक तुम शिखी जाइथिबो। जदि कौनसी प्रकार किसी असुविधा अच्छी ताहले तुम मते कमेंट माध्यम रे जणाई पारिबो। बर्तमान देख मु ग्रीन बोर्ड रे गोटे आंकीची आउ एक रेखा किंतु यहाँ रेखा खंड नुहे यहाँ हूँ वक्र रेखा बंका कर आंकीची। तुम बर्तमान कहले देखी तुम्हें तो सरल रेखा खंडर दैर्घ्य मापी शिखिल यही चित्रटीर दैर्घ्य आम केमिति मापिबा। यही चित्रटीर दैर्घ्य आम सीधा सड़क स्केल रे मापी पारिबा नाही। सेथिपई तुम कौन करिवो यही चित्रटी जेउ जेउ बाट देई अंका जाइछि सही बाट देई तुम एक सूता रखी रखी जीव। रखी रखी गला परे सूताटी जेतिकी दैर्घ्य हेबो सही सूताटी को तुम स्केल साहाय्य मापी देबो। सूतार दैर्घ्य जेतिकी हेबो यही वक्र रेखाटीर दैर्घ्य मध्य सेतिकी हेबो। ताहले आमे वक्र रेखा गुड़िकर दैर्घ्य स्केल रे सीधा सड़क मापी परिबा नाही। यह तुम जानिल कि नहीं? ताहले तुमको जदि आमर पाठशाला भल लगी थाए ताहले तुम निश्चय आमर यही चैनल को ऑनलाइन पाठशाला को सब्सक्राइब करिवो, लाइक करिवो एवं शेयर करबा पई जेमिति न भूलिवो। रहुची बहुत बहुत धन्यवाद तुम माननकु।